ସବୁ ନବୀନ ପଟ୍ଟନାୟକ କରିଦେବ ତେଲା କୁମାର ବଦଳି ବି ନବୀନ ପଟ୍ଟନାୟକ କିଛି ସଭାପତି ବି ନବୀନ ପଟ୍ଟନାୟକ ଗୋଟାଏ ତ ଏଇନା ନବୀନ ଆଉ ଅନ୍ୟ ଜଣା ପଡୁଛି ମେ 7 ସୁଦ୍ଧା ହେଇଛି। ଶୁଣିଲେ ତ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଏହି ପଦୀୟ କଥା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଝଡ଼। ପୁଣିଥରେ ପଦାକୁ ଆସିଛି ରାଜ୍ୟରେ କଂଗ୍ରେସ ବିଜେଡି ଲିଙ୍କର କୁମର। ସୁରଙ୍କ କଥା ହିଁ ସ୍ପଷ୍ଟ କରୁଛି ଯେ ରାଜ୍ୟରେ କିପରି କଂଗ୍ରେସ ଓ ବିଜେଡି ଏକ ହୋଇ ରହିଛନ୍ତି। ତେବେ ପୁଣିଥରେ ଶୁଣି ନିଅନ୍ତୁ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କ'ଣ କହୁଛନ୍ତି। ତେଲା କୁମାର ବଦଳି ବି ନବୀନ ପଟ୍ଟନାୟକ କିଛି ସଭାପତି ବି ନବୀନ ପଟ୍ଟନାୟକ ଗୋଟାଏ ତ ଏଇନା ନବୀନ ଆଉ ଅନ୍ୟ ଜଣା ପଡୁଛି ମେ 7 ସୁଦ୍ଧା ହେଇଛି। ସୁର ରାଉତ କେବଳ କଂଗ୍ରେସ ବିଜେଡି ଲିଙ୍କର ଗୁମର ଖୋଲି ନାହାନ୍ତି, ବରଂ କିପରି ପିସିସିର ସଭାପତି ଓ ରାଜ୍ୟ ପ୍ରଭାରୀ ବି ବିଜେଡି ଦ୍ୱାରା ପରିଚାଳିତ ହୋଇଥାନ୍ତି ତାହା ବି ପୋଲ ଖୋଲିଛନ୍ତି। ଆଉ ସୁରଙ୍କ ଏହି ମନ୍ତବ୍ୟ ପରେ ବିଜେଡି କହିଛି କଂଗ୍ରେସ ଏକ ଜାତୀୟ ଦଳ, ବିଜେଡି ଏକ ଆଞ୍ଚଳିକ ଦଳ, ମୁଖ୍ୟମନ୍ତ୍ରୀ ସବୁବେଳେ ବିଜେଡି କଥା ଚିନ୍ତା କରନ୍ତି, ତେଣୁ ଆମେ କାହା ସହ ଲିଙ୍କରେ ନାହୁଁ ବୋଲି କହିଛନ୍ତି ଦଳର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ତେଲା କୁମାର ବଦଳି ବି ନବୀନ ପଟ୍ଟନାୟକ କିଛି ସଭାପତି ବି ନବୀନ ପଟ୍ଟନାୟକ ଗୋଟାଏ ତ ଏଇନା ନବୀନ ଆଉ ଅନ୍ୟ ଜଣା ପଡୁଛି ମେ 7 ସୁଦ୍ଧା ହେଇଛି। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା, କଂଗ୍ରେସ ଯେଉଁଟା ଜାତୀୟ ଦଳ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କୁହାଯାଏ, ଆମେ ହେଉଛୁ ରିଜିନାଲ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ, ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଆସେନା। ଏପରି ଅଭିଯୋଗ କେବଳ ଏବେ ନୁହେଁ, ପୂର୍ବରୁ ଅନେକ ବାର କଂଗ୍ରେସର ଖୋଦ ଦଳୀୟ ନେତା ହିଁ ଉଠାଇଛନ୍ତି, ଯେଉଁଥିପାଇଁ ରାଜ୍ୟରେ କଂଗ୍ରେସ ଧରାଶାୟୀ ହେଉଥିବା କୁହାଯାଉଛି। ଆଉ ଏ ତଥ୍ୟ ହେଉଛି ତାହାର ଉଦାହରଣ। ତଥ୍ୟ କହୁଛି ରାଜ୍ୟରେ କଂଗ୍ରେସ ବିଜେଡିର ବି ଟିମ୍ ହୋଇ ରହିଥିବାରୁ 2009 ମସିହାରେ 33% ଥିବା କଂଗ୍ରେସ 2019 ମସିହାରେ ପହଞ୍ଚିଥିଲା 16% ଭୋଟ୍ରେ। ଲୋକସଭାରେ ଦଳକୁ ଗୋଟିଏ ଆସନ ସହ ଦଳ ସପକ୍ଷରେ ମାତ୍ର 13.99% ଭୋଟ୍ ପଡ଼ିଥିଲା। ଆଉ 2019 ପରେ ମଧ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସର ଗ୍ରାଫ ଭୟଙ୍କର ଭାବରେ ଖସିବାକୁ ଲାଗିଥିଲା। ପାଟକୁରା, ବିଜେପୁର, ବାଲେଶ୍ୱରରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ଯଥାକ୍ରମେ 1.2%, 3.2% ଓ 3.07% ଭୋଟ୍ ପାଇ ଅମାନତ ହରାଇଥିଲା। ସେହିପରି ପଞ୍ଚାୟତ ଓ ପୌର ନିର୍ବାଚନରେ ବି ଦଳ ଧରାଶାୟୀ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜନ୍ତୀ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।